विशिष्ट शिल्पपति महिमा मिश्रा घरे सीबीआई रेड बासभवन समेत कार्यालय रेड करिछि सीबीआई सीबीआई रो दुईटी पृथक पृथक स्थान रे करिछि रेड कोनोसी एक मामला रे रेड करा जायतिबा सूचना मिलिछि। विशिष्ट शिल्पपति महिमा मिश्रा घरे सीबीआई रो रेड बासभवन समेत कार्यालय रे वर्तमान रेड करुछि सीबीआई सीबीआई दुईटी पृथक पृथक स्थान रे रेड करुछि कोनोसी एक मामला रे रेड होइतिबा सूचना मिलिछि। संपर्क में अधिक सूचना देवाई आम सहित जोड़ी होती आम कटक प्रतिनिधि इमरान खान। इमरान घटना संबंध में अपडेट कौन आसूम कहीं घरे रेड कर सूचना आसीपारा कि देखो मजाखनी विशिष्ट शिल्पपति महिमानंद मिश्रा कोड़िया बजार स्थित बासभवन और कटक लिंक रोड थर कार्यालय वर्तमान सीबीआई तरफ रेड कर वर्तमान दृश्य देखेबी महिमा मिश्रा से बासभवन ओडिया बजार स्थित जो पैतृक बासभवन रही सेठाकर दृश्य बर्तमान मुझे आपको देखेबी ये जो घर आप देखुए से घरे बर्तमान सीबीआई पक्षर रेड कर सीबीआई टीम पाखापाखि सात जणिया सीबीआई टीम से घर भितर वर्तमान से उपस्थित रही से क्यों कारण वर्तमान रेड कर कौन प्रकृत में मामला को लेकिन रेड कर वर्तमान सुधा जेहेतु स्पष्ट भाव में जमापड़ना और जेहेतु आउ कि समय व्यवधान पर जो सीबीआई टीम बाहर को आसवे स्पष्ट भाव में जमापड़ जो प्रकृत में कौनपी सीबीआई टीम घर पशिच कौनपाई रेड कर प्रकृत में कौ घटना कहीं जानते शिल्पपति महिमानंद मिश्रा ना पूर्व अनेक मामला ना रही से दुई दुईट हत्याकांड घटना कथ कहत कि जो कारबार को लेकिन जिते बड़े ईडी ना केस कर किसी संपत्ति पूर्व आटाच करता से घटना कहतु तो विभिन्न आंगल को लेकिन बर्तमान कोर्टे सीबीआई बर्तमान आसिक रेड कर प्रकृत में क्यों कारण को लेकिन बर्तमान रेड कर स्पष्टीकरण दे पारना सीबीआई टीम पक्ष जीत मिलने कितु टीम एवं भितर खोड़ताड़ कर पचरा उचरा करपटे जानते जो जो ओएसएल कार्यालय रही कटक बादामबाड़ी पाला मंडप निकट में से वर्तमान सीबीआई टीम पक्ष रेड कर स्पष्ट भाव में सूचना आसी पार ना प्रकृत में रेड कर कारण बर्तमान कौन रही कहीं जानते जो पारादीप पोर्ट जो रही स्वेज जो रही कारबार और सहित पोर्ट कारबार जो जानते हैं अनेक जगह रही खास कर पारादीप रही गोपालपुर में रही यहाँ पूर्व जानते हैं जी जो मैनेजर थे जो महेन्द्र स्वईं तांकर हत्याकांड घटन से जेल जाते 2016 मसीह डिसेंबर मासरे बैंकॉक रु गिरफ्त करवर्त अवस्था से जमीन में बाहर अच्छे अनेपटे जानते 1995 मसीह एक हत्याकांड घटना होता सामना आसाला कि पारादीप जगत सिंहपुर कांग्रेस नेता बापी सरखेल टू आरंभ करके आई बड़ बड़ लोक से संपत्ति से कोटा कोठी जेल सम्मुखीन होगा पड़ता कितु से परवर्त वर्ष जमीन में आसते कितु अनेपटे देखुवि जो संपत्ति आटाच क्या कहुच्छे अर्थात जो कारबार रही जो कारबार कर पाखापाखि 10,000 कोटी टकर कारबार था ये कारबार भितर से कौटी ना कौटी बेआईन भाव में किसी संपत्ति से आय करते ना ताकि पूर्व संपत्ति किसी आटाच कर घटना कि वर्तमान सुधा स्पष्ट भाव जमापड़ना जो प्रकृत में कारबार को लेकिन रेड कर पुराण जो हत्याकांड घटना था जो से जमीन अच्छा से घटना को लेकिन बर्तमान सीबीआई रेड करुच्ची तो एपर्त किसी स्पष्ट जमापड़ना कि अनपटे स्थानीय पुलिस दरगाह बजार थाना पुलिस से टीम बासभवन भितर थे और सहित सीबीआई टीम बासभवन भितर अच्छा कितु एपर्त से गोटे कथा गोटे चित्र स्पष्ट रोचे जो घर एवं सीबीआई टीम तना घना से रेड किंतु जना पड़ने प्रकृत में स्पष्ट कौटेट चलती है जानते हैं आप पूर्व अनेक थर बद से दुई दुई हत्याकांड घटना थी ना खास करके मैनेजर महेन्द्र स्वईं हत्याकांड घटना से बैंकॉक रु गिरफ्त करवर्त अवस्था जेहतु जमीन में बाहर को आसते जमीन में से अच्छा अनेपटे जेहतु देखुए जो सहयोगी मैंने गिरफ्त कर पूर्व जो हत्याकांड घटना तो ये जो पूरा पूरा पूरी भाव में घटना रही है प्रकृत घटनार प्रकृत कौन रही प्रकृत में घटना विषय क्यों कारण जो बर्तमान सीबीआई टीम आसिक हठात रेड कर शिल्पपति महिमानंद मिश्रा बासभवन और कार्यालय तो स्पष्ट जमापड़ी और आहरी गोटे कथ कौन जिते बड़े से पारादीप पोर्ट जो तक कारबार रही से किसी कौटि ना कौटी जो पारदर्शिता कि देखा मिलता से नहीं अभोग होता से जो सीबीआई स्कैनर रखुला और ईडी स्कैनर से पूर्व थे ईडी पूर्व किसी संपत्ति
ଗଜପତି ମଧ୍ୟ ଆଟାଚ୍ କରିଥିଲା ପାଖାପାଖି ଓଡ଼ିଶା ଇଡି ପାଖରେ ତାଙ୍କର ସୁଅମୋଟ ଭାବରେ ଇଡି ଗୋଟେ କେସ୍ ମଧ୍ୟ ଗୋଟେ ପୁରୁଣା କେସ୍ ମଧ୍ୟ ଇଡି କେସ୍ ମଧ୍ୟ ତାଙ୍କ ନାଁରେ ମଧ୍ୟ ରହିଛି ଇଡି ମଧ୍ୟ ତାଙ୍କ ପାଖାପାଖି 5 କୋଟି ଟଙ୍କା ତାଙ୍କ ଇଡି ଆଟାଚ୍ ମଧ୍ୟ କରିଥିଲା କିଛି ବର୍ଷ ପୂର୍ବରୁ ଏବଂ ଆଉ ଗୋଟେ କଥା ଯଦି ଆପଣ ଦେଖିବେ ଯେ ଓଏସ୍ଏଲ୍ଠୁ ଆରମ୍ଭ କରିକି ତାଙ୍କର ପାରାଦୀପ ପୋର୍ଟ ଏବଂ ଗୋପାଳପୁର ପୋର୍ଟ ରହିଛି ଏ ଦୁଇ ଦୁଇଟି କାରବାରରେ ଯେହେତୁ ତାଙ୍କର ପୂର୍ବରୁ ମଧ୍ୟ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ସେଥିରେ ମଧ୍ୟ ସିବିଆଇ ଟିମ୍ ମଧ୍ୟ ଖୋଳତାଳ ଆରମ୍ଭ କରିଥିଲା ଏବଂ ଯେହେତୁ ବର୍ତ୍ତମାନ ସିବିଆଇ ଟିମ୍ ରେଡ୍ କରିଛି ଇଡି କେସ୍ ମଧ୍ୟ ତାଙ୍କ ନାଁରେ ଥିଲା ଏବଂ ଯେହେତୁ ବର୍ତ୍ତମାନ ସେ ଜାମିନରେ ଅଛନ୍ତି ତାଙ୍କର ଯେଉଁ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ତ ଏ କେଉଁ ଘଟଣାକୁ ନେଇକି ପ୍ରକୃତରେ ସିବିଆଇ ରେଡ୍ କରୁଛି ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଏବଂ ଯେତେବେଳେ ସିବିଆଇ ଟିମ୍ ଯେତେବେଳେ ସାହାକୁ ଆସିବେ ଯେତେ ସବୁ ସୂଚନା ସେମାନେ ଦେବେ ସେଥିରେ ସ୍ପଷ୍ଟ ଜଣାପଡ଼ିବେ ପ୍ରକୃତରେ କେଉଁଥିପାଇଁ ସିବିଆଇ ଟିମ୍ ଆସିଥିଲେ ରେଡ୍ କରିବା ପାଇଁ ଏବଂ କ'ଣ କ'ଣ ତାଙ୍କ ପଚରା ଉଚରା କଲେ କ'ଣ ସବୁ ଜବତ କଲେ ଏବଂ ପ୍ରକୃତର କାରଣ କ'ଣ ଥିଲା ତାହା ମଧ୍ୟ ଜଣାପଡ଼ିବ ମନ୍ଦାକିନୀ ନିହାତି ଭାବରେ ପ୍ରକୃତ କାରଣ ତ ଜଣାପଡ଼ିବ ଇମ୍ରାନ୍ ଇମ୍ରାନ୍ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କ ଘରକୁ ଯିବା ପାଇଁ ବାରଣ କରାଯାଇଛି କି ସେମିତି କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି କାରଣ ଆପଣ ଯେହେତୁ ବାହାରେ ଛିଡ଼ା ହୋଇଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁମତି ନାହିଁ କି ତାଙ୍କ ଘର ଭିତରକୁ ଯିବା ପାଇଁ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଘରେ ରେଡ୍ ଚାଲିଛି ଖୋଳତାଳ କରୁଛି ସିବିଆଇ ଟିମ୍ ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନାହିଁ ଯେତେ କାହାକୁ ମଧ୍ୟ ଅନୁମତି ଦିଆଯାଉନାହିଁ ସେଥିପାଇଁ ଏଠି ସୁରକ୍ଷାକର୍ମୀଙ୍କୁ ଏଠି ବାହାରେ ମୁତୟନ ମଧ୍ୟ କରାଯାଇଛି ସୁରକ୍ଷାକର୍ମୀ ମଧ୍ୟ ବାହାରେ ରହିଛନ୍ତି ତାଙ୍କର ଏବଂ ଯେହେତୁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ବର୍ତ୍ତମାନ ବାହାରେ ଅପେକ୍ଷା କରିଛନ୍ତି ଆମେ ବାହାରୁ ମଧ୍ୟ ରିପୋର୍ଟିଂ କରୁଛୁ କିନ୍ତୁ ପ୍ରକୃତରେ ଭିତରେ କ'ଣ ହେଉଛି ସିବିଆଇ ଟିମ୍ ଯେହେତୁ 7 ଜଣିଆ ଟିମ୍ କୁହାଯାଉଛି 7 ଜଣିଆ ଟିମ୍ ଭିତରେ ଅଛନ୍ତି ଏବଂ ସେମାନେ ଆଉ କ'ଣ କ'ଣ ସବୁ ଖୋଳତାଳ କରୁଛନ୍ତି ଆଉ କ'ଣ ତାଙ୍କ ହାତର ସୁରାକ ଲାଗୁଛି ତାହା ତ ଯେତେବେଳେ ସିବିଆଇ ଟିମ୍ ବାହାରକୁ ଆସିବେ ପ୍ରତିକ୍ରିୟା ଦେବେ ବା ସୂଚନା କିଛି ଦେବେ ତାହେଲେ ଜଣାପଡ଼ିବ କାହିଁକି ନା ଜାଣିଥିବେ ସିବିଆଇ ଟିମ୍ ହୁଅନ୍ତୁ ବା ଇଡି ଟିମ୍ ହୁଅନ୍ତୁ ସେତେବେଳେ ରେଡ୍ କରନ୍ତି ପରବର୍ତ୍ତୀ ଅବସ୍ଥାରେ ସେମାନେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସେ ସବିଶେଷ ତଥ୍ୟ ମଧ୍ୟ ସେମାନେ ପ୍ରଦାନ କରିଥାନ୍ତି ଜନସାଧାରଣଙ୍କ ସୂଚନା ଦେବା ପାଇଁ ମଧ୍ୟ ସେମାନେ ଚେଷ୍ଟା ମଧ୍ୟ କରିଥାନ୍ତି କିନ୍ତୁ ଏବେ ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେହେତୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ ଏବଂ ସିବିଆଇ ରେଡ୍ ବର୍ତ୍ତମାନ ଭିତରେ ଚାଲିଛି ଅନ୍ୟପଟେ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି ତ ପ୍ରକୃତରେ କେଉଁଥିପାଇଁ ବର୍ତ୍ତମାନ ରେଡ୍ କରୁଛି ସିବିଆଇ ତାହା ଏପର୍ଯ୍ୟନ୍ତ ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ ଅନ୍ୟପଟେ ସ୍ଥାନୀୟ ପୋଲିସ ସେମାନଙ୍କ ପାଖରେ କୌଣସି ପ୍ରକାର ସବିଶେଷ ବା ସ୍ପଷ୍ଟ ସୂଚନା ମଧ୍ୟ ନାହିଁ ଯାହାକି ଆମେ ପଚାରି ବୁଝୁଥିଲୁ ସେମାନେ ମଧ୍ୟ ସିଧାସଳଖ ଭାବରେ ମନା କରିଦେଇଛନ୍ତି ଯେ ତାଙ୍କ ପାଖରେ କୌଣସି ମୁହୂର୍ତ୍ତରେ ସ୍ପଷ୍ଟ ସୂଚନା ନାହିଁ ଯେ ପ୍ରକୃତରେ କ'ଣ ପାଇଁ ସିବିଆଇ ରେଡ୍ କରୁଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ଏବଂ ସିବିଆଇ ପକ୍ଷରୁ ଯେହେତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମଧ୍ୟ ମିଳିପାରିନାହିଁ ପ୍ରକୃତରେ ରେଡ୍ କ'ଣ ପାଇଁ କରାଯାଉଛି କିନ୍ତୁ ଗୋଟିଏ କଥା ଆମେ ସ୍ପଷ୍ଟ କରିପାରିବା ଯେଉଁ ପୁରୁଣା ଘଟଣା ସବୁ ତାଙ୍କର ଯେଉଁ ଥିଲା ମୁଁ ପୂର୍ବରୁ ଯେଉଁ ଆଲୋଚନା କରିଥିଲି ସେ ପାରାଦୀପ ପୋର୍ଟ କଥା କୁହନ୍ତୁ କିମ୍ବା ଗୋପାଳପୁର ପୋର୍ଟ କଥା କୁହନ୍ତୁ ଯେହେତୁ ତାଙ୍କର ପାଖାପାଖି 10,000 କୋଟି ଟଙ୍କାର ତାର ଯେହେତୁ ବେପାର ମଧ୍ୟ ପୂର୍ବରୁ କରିଥିଲେ କିନ୍ତୁ ଏବେ ତାହା ମଧ୍ୟ ବୃଦ୍ଧି ପାଇଥିବ ତାଙ୍କର ଯେଉଁ ଓଏସ୍ଏଲ୍ ତାଙ୍କର ରହିଛି ବେପାର ତାଙ୍କର ରହିଛି ତା ସହିତ ବ୍ୟବସାୟ ମଧ୍ୟ ରହିଛି ବଡ଼ ବ୍ୟବସାୟ ଏବଂ ତା ସହିତ ସେ ଯେହେତୁ ବହୁତ ପରିଚିତ ଶିଳ୍ପପତି ମଧ୍ୟ ଅଛନ୍ତି କିନ୍ତୁ ଏ ପରିଚିତ ଶିଳ୍ପପତିଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରୁଛି ଏବଂ କ'ଣ ପାଇଁ ରେଡ୍ କରୁଛି ତା ସିବିଆଇ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହିଁ କିନ୍ତୁ ଆଉ କିଛି ସମୟ ପରେ ଜଣାପଡ଼ିବା ପ୍ରକୃତରେ କ'ଣ ପାଇଁ ତାଙ୍କ ଘରେ ରେଡ୍ କରାଯାଉଛି ମନ୍ଦାକିନୀ ତେବେ ଇମ୍ରାନ୍ ସିବିଆଇ ପକ୍ଷରୁ କେତୋଟି ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି ତାଙ୍କ କଟକସ୍ଥିତ ବାସଭବନରେ ଏବଂ ପାରାଦୀପ ପୋର୍ଟ କଥା ଯେମିତି ଆପଣ କହିଲେ ପାରାଦୀପସ୍ଥିତ ସେଠାରେ କେତେ ଜଣ ତାଙ୍କର କାର୍ଯ୍ୟାଳୟରେ ତାଙ୍କର କେତୋଟି ଟିମ୍ ଚଢ଼ାଉ କରୁଛନ୍ତି ସେ ନେଇ କୌଣସି ସବିଶେଷ ତଥ୍ୟ ମିଳିପାରୁଛି କି ଇମ୍ରାନ୍ ଦେଖନ୍ତୁ ମନ୍ଦାକିନୀ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି ଯେଉଁ ଓଡ଼ିଆ ବଜାର ତାଙ୍କ ବାସଭବନରେ ସିବିଆଇର 7 ଜଣିଆ ଟିମ୍ ଅଛନ୍ତି ଏବଂ ସେ 7 ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି ଭିତରେ ବର୍ତ୍ତମାନ ଖୋଳତାଳ କରୁଛନ୍ତି କାଗଜପତ୍ର ଯାଞ୍ଚ କରୁଛନ୍ତି କିନ୍ତୁ ଆପଣ ଜାଣିଥିବେ ସିବିଆଇ ଟିମ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ସେମାନେ କାଗଜପତ୍ର ଉପରେ ସବୁଠୁ ଅଧିକ ତନାଘନା ମଧ୍ୟ କରିଥାନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ପାଖରେ ଅଭିଯୋଗ ଯାଇକି ପହଞ୍ଚିଥିଲା ଏବଂ ସେ ଅଭିଯୋଗ ଆଧାରରେ ସେମାନେ ସେହି କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି ପଚରାଉଚରା ବର୍ତ୍ତମାନ କରୁଛନ୍ତି ଏବଂ ଯେହେତୁ ସିବିଆଇ ଟିମ୍ ଯେତେବେଳେ ସେମାନେ ରେଡ୍ କରିକି ବାହାରକୁ ଆସିବେ ଆମକୁ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିବୁ ଯେତେ ସୂଚନା ଦେବେ ତ ସୂଚନା ଦେବା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ପ୍ରକୃତରେ କ'ଣ ପାଇଁ ସେମାନେ ଆସିକି ରେଡ୍ କରୁଛନ୍ତି ଏବଂ ଏହାର ପ୍ରକୃତରେ କାରଣ କ'ଣ ରହିଛି କାହିଁକିନା ଆପଣ ଜାଣିଥିବେ ଯଦି ପୁରୁଣା ଘଟଣାକୁ ଯଦି ନେଇକି ସିବିଆଇ ଟିମ୍ ଆସିଥିବ ତାହେଲେ ସେ ସ୍ପଷ୍ଟ ଭାବରେ ସେମାନେ ହିଁ ସ୍ପଷ୍ଟ କରିପାରିବେ ପ୍ରକୃତରେ କ'ଣ ପାଇଁ ଆସିକି ରେଡ୍ କରୁଛନ୍ତି କିନ୍ତୁ ଏବେ ବି ଯଦି ଦେଖିବେ ସେ ଘର ଭିତରେ ଏବେ ବି ପାଖାପାଖି ସମୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ସିବିଆଇ ଟିମ୍ ଭିତରେ ରହିଛନ୍ତି ଏବଂ ଆଉ କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ଯେଉଁ ସ୍ଥାନୀୟ ପୋଲିସ ଟିମ୍ ମଧ୍ୟ ଭିତରେ ଥିଲେ ସେମାନେ ମଧ୍ୟ ଏଠୁ ବାହାରକି ବାହାରକୁ ଗଲେ କିନ୍ତୁ ସିବିଆଇ ଟିମ୍ ଏବେ ବି ଭିତରେ ଅଛନ୍ତି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ସିବିଆଇ ଟିମ୍ ଭିତରେ ଏବେ ବି ରେଡ୍ କରୁଛନ୍ତି ଏବେ ବି ତନାଘନା ତାଙ୍କର ଚାଲିଛି ପଚରାଉଚରା ତାଙ୍କର ଏବେ ବି ଚାଲିଛି ଏବଂ ତନାଘନା ବର୍ତ୍ତମାନ କରୁଛି ସିବିଆଇ ଟିମ୍ ଏବଂ ଯେଉଁ ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲି ଯେ ପୁରୁଣା ଘଟଣାକୁ ନେଇକି କିଛି ସିବିଆଇ ଟିମ୍ ଆସିଛି ନା ନାହିଁ ତାହା ତ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡ଼ୁନି ମନ୍ଦାକିନୀ ତେବେ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରୁଛି କି ତାଙ୍କ ପରିବାର ଲୋକ ସେଠାରେ କେହି ଉପସ୍ଥିତ ଅଛନ୍ତି କି ସେ ନେଇ କୌଣସି ସବିଶେଷ ତଥ୍ୟ ସାମ୍ନାକୁ ଆସିପାରୁଛି କି ଇମ୍ରାନ୍
দেখুন বর্তমান সুদ্ধা তাঁর কোণী পরিবার লোক তাঁর কোণী কর্মচারী সেঠার আমি কোণী প্রতিক্রিয়া নেওয়া চেষ্টা করছিল কিন্তু তাহলে সে দেলেনি ক্যামেরা সামনে আসা মনে করে দিয়েছেন এবং পাখে কে উপস্থিত প্রতিনিধি দোষ দেখি যেহেতু পুরোপুরি ভাবে কে না তাঁর কর্মচারী সম্পর্ক কে না সমস্তে যেহেতু ভিতরে ঘরে ভিতরে অনেক এবং যেহেতু তাঁর আপার্টমেন্ট সাইড রয়েছে সাইড তা পাখে তাঁর ঘর মধ্যে রয়েছে এবং এটি যে গণমাধ্যম প্রতিনিধি মানে সে বাইরে অপেক্ষার সমস্ত অনেক যে প্রকৃত কোণ সিবিআই টিম আসি রেড করেছে এবং তার সমস্ত অপেক্ষার অনেক সিবিআই ঠার সে স্পষ্টীকরণ মধ্যে আমি নেওয়া চেষ্টা করবু এবং যেহেতু তাঁর কোণী অধিকারী কিংবা কর্মচারী কিংবা তাঁর যে সম্পর্কীয় সেখানে এপর্যন্ত কোণী আমার সূচনা মধ্যে মিলিপার না কোণী প্রতিক্রিয়া বর্তমান সুদ্ধা মিলিপার না কিন্তু সিবিআই টিম ভিতরে রয়েছে রেড করছে তাহা তো গোটি কথা স্পষ্ট হয়ে রয়েছে।